ବଲାଙ୍ଗୀର ଜିଲ୍ଲାରେ ଚଳିତ ମାସ 18 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅନ୍ତର୍ଗତ କୁତୁଲା ପେକ୍ସରେ ମଧ୍ୟ 18 ତାରିଖରୁ ଚାଷୀଙ୍କ ଠାରୁ ଧାନ କିଣିବା ପାଇଁ ଟୋକନ ବଣ୍ଟନ କରାଯାଇଥିଲା। କିନ୍ତୁ ଆଜି ଡିସେମ୍ବର 1 ତାରିଖ ସୁଦ୍ଧା ଗୋଟିଏ ବି ବସ୍ତା ଧାନ ଉଠିନାହିଁ କୁତୁଲା ପ୍ରାଥମିକ କୃଷି ସମବାୟ ସମିତିରୁ। ତେବେ ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ଧାନ ଆଣିକି ପ୍ୟାକ୍ସ ଗୋଦାମରେ ରଖିଛନ୍ତି ଏବଂ ତାଙ୍କର ଧାନ ଏପର୍ଯ୍ୟନ୍ତ ଉଠିନାହିଁ ଏବଂ ସେ କେତେ କ୍ୱିଣ୍ଟାଲ ଧାନ ଆଣିଛନ୍ତି କେତେ ବସ୍ତା ଧାନ ଆଣିଛନ୍ତି ଏ ସମ୍ପର୍କରେ ମଧ୍ୟ ତାଙ୍କୁ ମଧ୍ୟ ଜଣାନାହିଁ କାହିଁକିନା ତାଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଲିପ୍ ଦିଆଯାଇନି। ତେବେ ଯେଉଁ ଚାଷୀମାନେ ଜମା ହୋଇଛନ୍ତି ତାଙ୍କର ଧାନ ନ ଉଠିବା ପାଇଁ ସେମାନେ ନିଷେଧଗାର କରୁଛନ୍ତି ଏବଂ ଯେଉଁ ପ୍ରଶାସନ ରହିଛନ୍ତି ସେମାନଙ୍କ ଗୁହାରି କରୁଛନ୍ତି ଯେ ତାଙ୍କର ଧାନ ଉଠିବା ପାଇଁ। ତେବେ ଆମେ କୁତୁଲା ପ୍ରାଥମିକ କୃଷି ସମବାୟ ସମିତିରେ ଅଛୁ, ଆମ ସହିତ ଅନେକ ଚାଷୀ ସଂଗଠନର ନେତା ଅଛନ୍ତି ଏବଂ ଚାଷୀମାନେ ମଧ୍ୟ ଅଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କାହିଁକି କୁତୁଲା ପ୍ରାଥମିକ କୃଷି ସମବାୟ ସମିତିରେ ଧାନ ଉଠୁନାହିଁ। ସେମାନଙ୍କର କହିବା କଥା ଦୀର୍ଘ 20 ବର୍ଷ ହେଲା କୁତୁଲା ପ୍ରାଥମିକ କୃଷି ସମବାୟ ସମିତି ନିର୍ମାଣ ହୋଇଛି ବା ଆରମ୍ଭ ହୋଇଥିଲା, 20 ବର୍ଷ ଧରି ଏଠାରୁ ଗୋଟିଏ ବି ଧାନ ବସ୍ତା ଉଠୁନଥିଲା କାହିଁକିନା ଚାଷୀମାନେ ସିଧାସଳଖ ମିଲ୍କୁ ନେଇକି ତାଙ୍କର ଧାନ ଜମା କରୁଥିଲେ ଏବଂ ଟଙ୍କା ମଧ୍ୟ ଗ୍ରହଣ କରୁଥିଲେ। କିନ୍ତୁ ଯଦି ଦେଖିବା ଚଳିତ ବର୍ଷ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯେଉଁ ଚାଷୀଙ୍କ ଠାରୁ ଧାନ କିଣିବା ପାଇଁ ଗାଇଡ଼ଲାଇନ୍ କରିଛନ୍ତି, ଏଥିପାଇଁ ଗତକାଲି ଫୁଡ଼ ଓଡ଼ିଶା ତରଫରୁ ମଧ୍ୟ ସ୍ୱତନ୍ତ୍ର 12 ଜଣ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ଯେଉଁଥିରେ କି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି। ତେବେ କାହିଁକି କୁତୁଲା ପ୍ରାଥମିକ କୃଷି ସମବାୟ ସମିତିରେ ଧାନ ଉଠୁନାହିଁ ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅନେକ କୃଷି ଚାଷୀ ନେତା ଅଛନ୍ତି। ସାର୍, କାହିଁକି କୁତୁଲା ପଞ୍ଚାୟତରେ ଧାନ ଉଠୁନାହିଁ? ଧାନ ସବୁ ଆମ ପ୍ୟାକ୍ସରେ ପଡ଼ିଛି ତ ମିଲା ସେମାନେ ନେଇ ହେବାର, ସେମାନେ ବୋଲୁଛନ୍ତି କଣ୍ଡିସନ ଫାଇନାଲ ନେଇ ହେବାର, 5 କେଜି 8 କେଜି 10 କେଜି ସେମାନେ କହୁଛନ୍, ଯେନ୍ତା ଚାଷୀମାନେ ଆମେ ନେଇ ଚାହିଁବା ସାର୍ କାଟବାର୍ ଲାଗି। ଆମ ଏଣୁ 0 କୋଟିରେ ଆଉ ପ୍ୟାକ୍ସରୁ ଧାନ ଉଠୁ, ପ୍ରତିବର୍ଷ ଆମେ ମିଲ୍କେ ଧାନ ନେଇ ଦେଉଥିଲୁ, ସବୁ ଚାଷୀ ମିଲ୍କେ ଧାନ ଦେଉଥିଲୁ, ସେନ୍କେ ହେଲେ ସେମାନେ ମନୁଷ୍ୟ କାଟବା କରୁଥିଲେ, 7 କେଜି କାଟବ ହେଲେ ଗାଡ଼ି ଭିତରକେ ଢୁକ ନାହେଲେ ନେଇ ଢୁକ, ଇ ଟାଇପ୍ ହେଙ୍ଗଲିଂ କରୁଥିଲେ ସେମାନେ। ଆଉ ମାଉଲି ପଇସା କାଟୁଥିଲେ 100 ଟଙ୍କା ଲେଖା ବସ୍ତା ନେଲେ ବସ୍ତା। ସରକାର ତ ସ୍ପଷ୍ଟ କରିଛନ୍ତି ଯେ ଚାଷୀଙ୍କ ଠାରୁ କୌଣସି କଟନୀ ଛଟନୀ ନାହିଁ, ସେଥିପାଇଁ କି ସ୍ୱତନ୍ତ୍ର ଅଧିକାରୀ ମଧ୍ୟ ନିଯୁକ୍ତି କରିଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ ବାରମ୍ବାର ପ୍ରଚାର କରିଛନ୍ତି। ସରକାର ମଧ୍ୟ କହୁଛନ୍ତି ଯେ ଚାଷୀମାନଙ୍କ ଠାରୁ ଠିକ୍ ଦାମରେ ଏବଂ ଠିକ୍ ସମୟରେ ଧାନ କିଣା ହେବ, କିନ୍ତୁ କୁତୁଲା ପ୍ରାଥମିକ କୃଷି ସମବାୟ ସମିତିରେ କାହିଁକି ବ୍ୟତିକ୍ରମ ତେଣୁ ତୁମେ ଏବିକ୍ୟୁ ଧାନ ନିଆହବ, ଏବିକ୍ୟୁ ଧାନ ଆଣ ଆମେ ନେମୁ, ତ ଏବିକ୍ୟୁ ଧାନ ଏବିକ୍ୟୁ ମେସିନ୍ ବସାଯିବ, ଏଠି ଗୋଟେ ବଡ଼ ମେସିନ୍ ବସାଯିବ। ଆମେ ଗଲା ଥର କଲେକ୍ଟରକୁ କହିଥିଲୁ, ଆମ ଭାରତୀୟ କିଷାନ ସଂଘ ତରଫରୁ ଆମେ କଲେକ୍ଟରକୁ ଦେଇଥିଲୁ ଗୋଟେ ଦାବିପତ୍ର ଯେ ପେକ୍ସରେ ଗୋଟେ ବଡ଼ ମେସିନ୍ ବସାଯିବ, ୱେଟ୍ ମେସିନ୍ ବସାଯିବ, ସେଠି ୱେଟ୍ ହେବ ଏବଂ ଚାଷୀକୁ ତା ସ୍ଲିପ୍ ଦେଇଦେବେ, ଚାଷୀ ସେ ମିଲ୍ କିଣିକି ତା ଧାନ ଯିବା, ଚାଷୀ ଜାଣିବାର ନେଇନ। ଆମେ ପେକ୍ସରେ ଧାନ ଦେଲୁ, ସେନ ଓଜନ ହେବା, ଆମେ ୱେଟ୍ ସ୍ଲିପ୍ ନେବୁ, ଆମର ଏକରୁ ପଇସା ପଡ଼ବା, ସେ ମେସିନ୍ ଏପର୍ଯ୍ୟନ୍ତ ବସିନି। ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ମେସିନ୍ ମଧ୍ୟ ଯେଉଁ ଏଫେକ୍ୟୁ ଧାନର ମାନ ନିର୍ଦ୍ଧାରଣ ପାଇଁ ଯେଉଁ ମେସିନ୍ ବସିବା କଥା ସେ ବସି ନାହିଁ, କାହିଁକି କୁତୁଲା ପ୍ରାଥମିକ ସମବାୟ ସମିତିରେ ଧାନ ବର୍ତ୍ତମାନ ସୁଦ୍ଧା ଗୋଟେ ବସ୍ତା ମଧ୍ୟ ଉଠି ନାହିଁ? ଆମ ନାମଟା ହେଉଛି ସୌମ୍ୟରଞ୍ଜନ ପୁରୋହିତ, ମୁଁ ଗୋଟେ ଯୁବ ଚାଷୀ। ଦେଖୁନ୍, 1992ରେ ନରସିଂହ ମିଶ୍ର ଯେତେବେଳେ ଲ ମିନିଷ୍ଟର ଥିଲେ ସେତେବେଳେ ଗୋଟେ ବିଲ୍ଟେ ପାସ୍ ହୋଇଥିଲା ଯେ ଚାଷୀର ଧାନ ଖାଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲାଗି ଚାଷୀର ଧାନ ଯେତେବେଳେ ଆଉଛେ ପ୍ୟାକ୍ସକେ ପ୍ୟାକ୍ସରେ ସେନେ ଏଫେକ୍ୟୁ ମାନ ଧାନ ବନାବାର କାମଟା ହେଉଛେ ଜିଲ୍ଲା ପ୍ରଶାସନର, ଆଉ ଜିଲ୍ଲା ପ୍ରଶାସନ ସେ ଦାୟିତ୍ୱ ନେଇକରି ଏଫେକ୍ୟୁ ମାନ ଧାନ ବନାବାର କଥା। କିନ୍ତୁ ଆଜି ଦେଖୁନ୍, ଆମେ 25 ତାରିଖରୁ ମିଲ୍ ଚଲା ପରେ ବି ମିଲର୍ସ ମାନେ ଆଇଲା ପରେ ବି ମିଲର୍ସ ମାନେ ଆମର ଇନ୍କେ ଟ୍ୟାକ୍ସ ଭିତରକେ ଆସବାର କାନି, ଆଉ ଆମେ ସେମାନଙ୍କୁ ଯେତେ ଗୁହାରି କଲେ ବି ସେମାନେ ଆମର କଥା ଶୁଣବାରନି। ଆଉ ଆମେ ଆଗାମୀ ଦିନକେ ଯଦି ଏନ୍ତା ହେବା ବୋଲେ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେମୁ। ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଏଫେକ୍ୟୁ ଧାନର ମାନ ନିର୍ଦ୍ଧାରଣ ପାଇଁ ମିଲର୍ସ ରାଜି ନୁହନ୍ତି ଏବଂ ଯେଉଁ ଏଇ ପ୍ୟାକ୍ସକୁ ଆସିକି ମିଲର୍ସ ଏଠାରୁ ଧାନ ଉଠାଇବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ନୁହନ୍ତି, କାହିଁକିନା ମିଲର୍ସ ପାଖକୁ ଚାଷୀ ଧାନ ନେଲେ ସେମାନେ ତାଙ୍କର ମନ ଇଚ୍ଛା କଟନୀ କରିଥାନ୍ତି, ଯାହା ଚଳିତ ବର୍ଷ ସରକାର ବି ଅନେକ ଗାଇଡ଼ଲାଇନ୍ କରିଛନ୍ତି ଯେ ଚାଷୀଙ୍କ ଠାରୁ 0 କଟନୀରେ ଧାନ ଉଠିବ। ତେବେ କ'ଣ କହିବେ, କାହିଁକି କୁତୁଲା ଆପଣଙ୍କ ପ୍ୟାକ୍ସରେ ଧାନ ଉଠୁନାହିଁ? ଜାଣିଲେ ଆଜ୍ଞା, ମୁଁ ଭାରତୀୟ କିଷାନ ସଂଘର ଦେଓଗାଁ ବ୍ଲକର ସେକ୍ରେଟେରୀ ଭାବରେ କହୁଛି ଯେ ଆମର ଇ ପ୍ୟାକ୍ସରେ ଯେନ୍ ଦିନ ପ୍ୟାକ୍ସ ଅଣ୍ଡରରେ ଧାନ କିଣା ଯାଉଥିଲା ସରକାରଙ୍କର ଆଦେଶ ହିସାବରେ, ସେଇଦିନଠାରୁ ସେଇଦିନଠାରୁ ଆମ ପ୍ୟାକ୍ସରେ ସରକାରଙ୍କ ନୀତି ହିସାବରେ ଧାନ କିଣା ଯାଉନଥିଲା, ଚାଷୀ ନିଜ ଖର୍ଚ୍ଚରେ ଇଏ ମିଲ୍କୁ ଧାନ ନେଉଥିଲା, ଧାନ ମିଲ୍କୁ ଗଲେ ଚାଷୀର ଧାନକୁ ସେ ଚାଷୀର ଧାନକୁ କ୍ୱିଣ୍ଟାଲ ପିଛା ମଣ୍ଡି ଖର୍ଚ୍ଚ ବୋଲି 5 କେଜି ପ୍ରଥମେ ହିସାବ କରାଯାଉଥିଲା, ମଣ୍ଡି ଖର୍ଚ୍ଚ 5 କେଜି ପରେ ଧାନ ନିରୂପଣ କରିକରି 10-12 କେଜି ପର୍ଯ୍ୟନ୍ତ ଗୋଟେ ଗୋଟେ ଚାଷୀ ଠାରୁ ଧାନ କଟିଂ ହେଇଛି, ଜାଣିଲେ ଆଜ୍ଞା, 10 କେଜି 12 କେଜି ପର୍ଯ୍ୟନ୍ତ କାଟି ନେଇଛନ୍।
लोड अनलोड पैसा मध्य सरकार दौन बहन करुचन लोड अनलोड पैसा कौन से चाषी को दिया जाऊ नाला शुणुले जो जो रही वयस्क चाषी रही प्रतिज्ञा रखुले कुतुल्ला प्राथमिक कृषि समवाय समिति कहीं धान किणा जाऊना और चाषी लोड अनलोड ठार आरंभ करटनी देवा बाध्य कर सरकार भी रही पैक्स को आसला धान तुम लोडर पैसा निजना कि धान आसला अनलोडर पैसा जीवना से व्यवस्था रही है कितु जदि देखा केत दिन धान आलन जो कुतुल्ला पचीस तारीख रहा कहीं आसपार बोलचन सेक्रेटरी सर से दिन 25 तारीख तहसीलदार भी थे और मिलर देखानी से धान पड़ी आज आज्ञा सुन क्या पड़ी छु जो रही सप्लायर जो पैक्स अधिकारी रही संपादक से कौन कहबी किसी कह मिलर नहीं आसपार नहीं आसपार बोली कह बस्ता जगह गोदाम आज्ञा शह बस्ता अच्छे निश्चित भाव शुणुले जोड़ी भाव में जो अव्यवस्था रही कुतुल्ला प्राथमिक कृषि समवाय समिति जो चाषी मैंने धान आने की गोदाम रखी धान वर्तमान सुधा ओजन होना और जो पैक्सर अधिकारी मैंने रही धान केमी जीव से व्यवस्था करूनवा चाषी मैंने अभोग कर बलांगीर जिला देवगा कुतुल्ला प्राथमिक कृषि समवाय समिति तरुण साहू अर्घस न्यूज।